ଶ୍ରୋତା ବନ୍ଧୁ, ଆଜି ବଢ଼ିଆ ପ୍ରୋଗ୍ରାମଟେ ରହିଛି ରାମାୟଣ ଉପରେ। ତାର ଉତ୍ତର ଦେବା ପାଇଁ ସମୀର କୁମାର ସ୍ୱାଇଁ ଉପସ୍ଥିତ ଅଛନ୍ତି ଆମ ପାଖରେ, ଆଉ ରାମାୟଣ ଉପରେ ସେ ଉତ୍ତର ଦେବେ। ହଁ ସମୀର ସ୍ୱାଇଁ, ପ୍ରଥମ ପ୍ରଶ୍ନ, ଦଶରଥଙ୍କର କେତୋଟି ରାଣୀ ଥିଲେ? 3ଟି। ତାଙ୍କ ନାମ? କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟା, କୈକେୟୀ, ସୁମିତ୍ରା। ଠିକ ଉତ୍ତର ଦେଇଛି, ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ, ସମୀର ସ୍ୱାଇଁ ପ୍ରସ୍ତୁତ କହିବା ପାଇଁ? କୈକେୟୀଙ୍କ ସେବାରେ ମୁଗ୍ଧ ହୋଇ ଦଶରଥ 2ଟି ବର ଦେବେ ବୋଲି କୈକେୟୀକୁ କହିଥିଲେ। ତେଣୁ କୈକେୟୀ କୋଉ 2ଟି ବର ଦଶରଥଙ୍କୁ ମାଗିଥିଲେ? ସମୀର ସ୍ୱାଇଁ ଏହାର ଉତ୍ତର ଦେବ। ରାମ 14 ବର୍ଷରେ ବନକୁ ଯାଆନ୍ତୁ ଆଉ ଭରତ ଅଯୋଧ୍ୟାରେ ରାଜା ହୁଅନ୍ତୁ। ହଁ, ଠିକ କହିଛି। ପିଲା ଲୋକ ଟିକେ ଛନ୍ଦି ହେଉଛି। ରାମ 14 ବର୍ଷ ବନକୁ ଯାଆନ୍ତୁ, ଭରତ ଅଯୋଧ୍ୟାରେ ରାଜା ହୁଅନ୍ତୁ ବୋଲି 2ଟି ବର ମାଗିଥିଲେ। ତୃତୀୟ ପ୍ରଶ୍ନ, ସମୀର ସ୍ୱାଇଁ ଠିକ ଉତ୍ତର ଦେବ। ଦଶରଥ କାହିଁକି ଶଯ୍ୟାଶାୟୀ ହେଲେ ବା ମୃତ୍ୟୁ ମୁଖରେ ପଡ଼ିଲେ? ରାମ ବନକୁ ପଳେଇଥିଲେ ବୋଲି ଦଶରଥ ମୃତ୍ୟୁ ମୁଖରେ ପଡ଼ିଲେ। ହଁ, ଠିକ କହିଛି। ରାମ ବନକୁ ଯିବା କଥା ଶୁଣି ଦଶରଥ ଭାଙ୍ଗି ପଡ଼ିଥିଲେ ବା ଶଯ୍ୟାଶାୟୀ ହେଇଥିଲେ, ଏବଂ ରାମ ବଣରେ ଥିବାବେଳେ ଦଶରଥଙ୍କର ମୃତ୍ୟୁ ହୋଇଥିଲା। ପ୍ରଶ୍ନ ଭଲ ପ୍ରଶ୍ନଟି। ଶ୍ରୋତା ବନ୍ଧୁ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମୀର ଆର ଠିକ୍ ଉତ୍ତର ଦେବ। ଭରତ ଚିତ୍ରକୂଟରୁ ଫେରି କିଭଳି ଭାବରେ ରାଜ୍ୟ ଶାସନ କରୁଥିଲେ? ରାମଙ୍କ କଠଉକୁ ସିଂହାସନ ଉପରେ ଥୋଇ ପୂଜା କରୁଥିଲେ। ହଁ, ରାମଙ୍କର କଠଉ ସିଂହାସନ ଉପରେ ସ୍ଥାପନ କରି ତାର ପାଦୁକା ଗ୍ରହଣ କରି ରାଜ୍ୟ ଶାସନ କରୁଥିଲେ। ଭାବ ସ୍ନେହ ଅଧିକ ଥିଲା, ଭାଇକୁ ସେ ଭଲ ପାଉଥିଲେ, ଭକ୍ତି କରୁଥିଲେ, ହାଁ, ଆଉ ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ସିଏ ସୁନ୍ଦର ଭାତୃଭାବ ତାଙ୍କ ହୃଦୟରେ ଥିଲା।